ବିଧାୟକ ଥିଲେ, କଲେକ୍ଟର ଥିଲେ, ସମସ୍ତେ ଥାଇକରି ପ୍ରେଜେଣ୍ଟ ଥାଇକରି ଯଦି ଗୋଟେ ଲେଡ଼ିଜ୍ କାଉନସିଲର୍ ଉପରେ ଏତେ ଅତ୍ୟାଚାର କରୁଛ ବୋଲେ ଆଗେ ଭାବୁନ୍ କେନ୍ତା ମହିଳା କେ ମାନେ ସମ୍ମାନ ଦଉଛ। କେନ୍ କେନ୍ ଜାଗା ପଡ଼ିଆ ହେଇଛନ୍ କେନ୍ତା କାଣା ଖାଲି ହାତରେ ରହିଛି ଚୁଡ଼ି ଯଦି ଭେନ୍ ଜାଗାରେ ବାଜିଥିଲେ କେନ୍ତା ହେଇଯିବା। ଖେଲା ପେଲା ବି କଲେ କି ଆପଣ? ଖେଲା ପେଲା କରିଛନ୍ ଷ୍ଟାର୍ଟିଂ ଆମେ ଶୁଭ କାର୍ଯ୍ୟ ସେମାନେ କରି ହେଇଥିଲେ କିନ୍ତୁ ଅଲରେଡ଼ି ସେମାନେ ପିଟିଆର ହେଇକରି ଆସିଥିଲେ ବିଧାୟକ ବୋଧେ ତାଙ୍କୁ ଗୁଣ୍ଡା ପଠେଇଥିଲେ ଆମକୁ ପିଟିବାର ଲାଗି ସେ କାଗଜଟା ସାଙ୍ଗେ ସାଙ୍ଗେ ଜେଡ଼ିକିରି ଆଣିଛନ୍ ଆଉ ରୋହିତ ପୂଜାରୀ ଧରୁଛନ୍ ଯେ ଏଇଟା ତୁମର ସରକାରୀ ଦଳ ହେଲେ ଏଇଟା ସବୁ ପଇସା ଫେରି ଯାଉଛେ ଗଭର୍ଣ୍ଣମେଣ୍ଟର କାମ କିଛି ହେବା ନାଇଁ କି ଆଉ ଯେନ୍ କାମ ଆସୁଛେ ସେଟା ଫେରି ଯାଉଛେ ସରକାରୀ ଦଳ ଯାଇକି କରୁଛେ ସରକାରୀ ଦଳ ଦଳ କିଏ ନା ମେନସନ୍ କରା କହିଲା କି ଚାଲିଲା ତାଙ୍କର ଆକ୍ରମଣ ତାଙ୍କ ନାଁରେ ଆମେ ଏଫ୍ଆଇଆର୍ ଦେମୁ କାର୍ଯ୍ୟାନୁଷ୍ଠାନ ହଉ ସେମାନେ ଗିରଫ ହଉ ବୋଲି ଦାବି କରୁଛନ୍ ସେମାନେ ଜାଣୁନ୍ ଯେ ଗୋଟେ ନାରୀକୁ କେମିତି ସମ୍ମାନ ଦେସନ୍ ସେମାନେ ଜାଣିନେ କେ ନାରୀ ଗୋଟେ ମାଆ ପରେ ସେମାନଙ୍କୁ ତ ଜନ୍ମ କରବାର୍କେ ତ ଆସିଛନ୍ ଦୁନିଆକେ ସେ ବିଧାୟକ ବି ତ ଗୋଟେ ମାଆକେ ଜନ୍ମ କରିଛେ ତାହାଙ୍କୁ ବି ସେ କେନ୍ତା ଏନ୍ତା କରିପାରିଲେ ତାଙ୍କର ଆଖି ସାମ୍ନାରେ କେନ୍ତା ଏନ୍ତା ଜିନିଷ ହେଲା।